ଅଭାବନୀୟ ଘଟଣା ଉପରେ ନଜର ପକାଇବା ଦୁଇ ମାସର ଝିଅକୁ ବିଷ ପିଆଇଲା ବାପା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଡିହପଢାଳ ଗାଁରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଦୁଇ ମାସର ଝିଅକୁ କୀଟନାଶକ ଔଷଧ ପିଆଇ ଦେଇଛି ବାପା ମୁନ୍ନା ସ୍ୱାଇଁ ଗୁରୁତର ଅବସ୍ଥାରେ ଝିଅକୁ ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ମୁନ୍ନା ଦିନମଜୁରିଆ ଭାବେ କାମ କରେ ପୂର୍ବରୁ ତାଙ୍କର ଗୋଟିଏ ପୁଅ ଓ ଝିଅ ଅଛନ୍ତି ଦୁଇଟି ସନ୍ତାନ ପରେ ସ୍ତ୍ରୀ ଲକ୍ଷ୍ମୀ ସ୍ୱାଇଁ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର କରିସାରିଥିଲେ ଏହାପରେ ଦୁଇ ମାସ ତଳେ ତାଙ୍କର କନ୍ୟା ସନ୍ତାନ ଜନ୍ମ ହୋଇଥିଲା ଯାହାକୁ ନେଇ ମୁନ୍ନା ଖୁସି ନଥିଲା ଆଜି ସ୍ତ୍ରୀର ଅନୁପସ୍ଥିତିର ସୁଯୋଗ ନେଇ ନିଜ ହାତରେ ନିଷ୍ପାପ ଶିଶୁକନ୍ୟାକୁ ବିଷ ପିଆଇ ମୁନ୍ନା ଫେରାର ହୋଇଯାଇଛି ଏନେଇ ଭଞ୍ଜନଗର ଥାନାରେ ମାମଲା ରୁଜୁ ହୋଇଛି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁଶାନ୍ତ ସୁଶାନ୍ତ ନିଶ୍ଚିତ ରୂପେ ଏକ ଅଭାବନୀୟ ଘଟଣା କାରଣ ଦୁଇ ମାସର ଝିଅକୁ ନିଜ ବାପା ବିଷ ପିଆ ଦେଇଛି କ'ଣ ରହୁଛି ଅଧିକ ସୂଚନା ସୁଶାନ୍ତ ଦେଖନ୍ତୁ ଝିଅପଡ଼ା ଗ୍ରାମରେ ମୁନ୍ନା ସ୍ୱାଇଁ ଯେଉଁ ଅଭାବନୀୟ ଘଟଣା ଆଜି ଘଟେଇଛି ନିଜର ଜନ୍ମ କରିବା କନ୍ୟା ସନ୍ତାନକୁ କୀଟନାଶକ ବିଷ ଦେଇ ମାରିବାକୁ ଚେଷ୍ଟା କରୁଥିଲା କାରଣ ତାର କିଛି ଦିନ ତଳେ ସେ ଫ୍ୟାମିଲି ପ୍ଲାନିଂ ଅସ୍ତ୍ରୋପଚାର ମଧ୍ୟ ହୋଇଥିଲା ତା ସ୍ତ୍ରୀ ପୁଣି କାହିଁକି କନ୍ୟା ସନ୍ତାନ ଯିଏ ଜନ୍ମ ଦେଲା ଭାବି ମାନେ ଗୋଟେ ନାରୀ କନ୍ୟାକୁ ଘୃଣା କରି ଗୋଟେ ସୁଯୋଗ ଭାବି ସିଏ ଆଜି କୀଟନାଶକ ଦେଇ ତାକୁ ମାରିବାକୁ ଚେଷ୍ଟା କରୁଥିଲା ଆଉ ଏ କଥାଟା ଅଞ୍ଚଳରେ ଗୋଟେ ଚାଞ୍ଚଲ୍ୟ ଖେଳେଇ ଦେଇଛି ଗୋଟେ ଦୁଃଖଦାୟକ ଘଟଣା ଗୋଟେ କନ୍ୟା ସନ୍ତାନକୁ ଏତେ ଘୃଣା କରିକି ନିଜ ଗୋଟେ ଅମାନସିକ ଅମାନବିକତାର ଗୋଟେ ପରିଚୟ ଦେଇଛି ନିଜର ବାପା ଯିଏ ମାରିବାକୁ ଚେଷ୍ଟା କରୁଥିଲା ଆଉ ଗୁରୁତର ଅବସ୍ଥାରେ ତାକୁ ଭଞ୍ଜନଗର ମେଡିକାଲ ହସ୍ପିଟାଲ ଅଣାଯାଇଛି ନିଶ୍ଚିତ ରୂପେ ସୁଶାନ୍ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା